ନମସ୍କାର ସାଙ୍ଗମାନେ, ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଜି ଯେହେତୁ ରବିବାର, ମୁଁ ସେଥିପାଇଁ ମାଛ ନେଇ ଆସିଛି। ଆଜି ମାଛ ତରକାରୀ ହେବ। ଚାଲନ୍ତୁ ଦେଖିବା ଆମର କି ମାଛ ଆସିଛି। ଦେଖିପାରୁଥିବେ, ମୁଁ ଏଠି ଶେଉଳ ମାଛ ନେଇ ଆସିଛି। ଆମର ଆଜି ଶେଉଳ ମାଛ ଆଉ ସୋରିଷ ବଟା ଆଉ ଆମ୍ବୁଲ ଦେଇକି ଝୋଳ ହେବ। ଆଉ ମୁଁ ଯେତେବେଳେ ଭିଡ଼ିଓ କରେ, ମୋ ଝିଅ ଟିକେ ମୋ ପାଖକୁ ଚାଲି ଆସିକି କହିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତାକୁ ମୁଁ ଯେତେବେଳେ ଭିଡ଼ିଓ ବନାଏ, ତାକୁ ଭଲ ଲାଗେ କହିବା ପାଇଁ। ସେ ତେଣୁ ମୋ ପାଖରେ ବସିକି କୁହେ। ଆଉ ମୋର ଏଠି ଆଉ ଗୋଟେ ଚୁଲିରେ ମୁଁ ଭାତ ବସେଇ ନେଇଛି, କାହିଁକିନା ଡେରି ହେଇଯିବ। ଭାତ ଗୋଟେ ଚୁଲିରେ ଆଉ ମାଛ ଗୋଟେ ଚୁଲିରେ। ଆଉ ମୁଁ ଏଠି ଚୁନା ମାଛ ଭାଜିକି ରଖିଥିଲି, ତାକୁ ଖଟା ମିଠା ଦେଇ ଦେଇଛି। ଆଉ କିଛି ଏଠି କଞ୍ଚା ମାଛ ଅଛି, ଭଜା ଯିବ। ଆଉ ସୋରିଷ ବାଟଣା ମୁଁ ବାଟି ନେଇଛି ମାଛରେ ଦେବା ପାଇଁ। ଆଉ ମୁଁ ଏଠି ଭାତ ଦେଖିନିଏ, ମୋର ଭାତ ହେଇଗଲା କି କ'ଣ। ମୋର ଭାତ ଏବେ ଫୁଟି ଆସିଲାଣି। ମୁଁ ଏଠି ଭାତକୁ ଢାଙ୍କଣା ଟିକେ ଖୋଲିଦେବି। ଚାଲନ୍ତୁ, ମୁଁ ଏଠି ଦେଖିପାରୁଥିବେ, ଢାଙ୍କଣ ଏବେ ଖୋଲି ନେଲି ଭାତର। ଭାତ ଏବେ ହେଇଗଲାଣି। ମୁଁ ଏଠି ରଖିଦେଇକି ଯିବି ମାଛ ପାଖକୁ। ମାଛ ଏବେ ଭଜା ହେଇଗଲା। ମୁଁ ଦୁଇଟି ଚୁଲିର ଏପାଖରେ ଭାତ, ଏପାଖରେ ମାଛ ବସେଇ ନେଇଛି। ଏବେ ମୋର ଶେଉଳ ମାଛ ଯେଉଁ ମଝି ଭାଗଟାକୁ ଭାଜି ନେଲି, ତାପରେ ମୁଣ୍ଡ, ଲାଞ୍ଜ ସବୁ ଭାଜି ନେବି। ଦେଖନ୍ତୁ, ମୁଁ ଏବେ ମାଛ ପକାଇ ଦେଇଛି। ଆଉ ଏଠି ସୋରିଷ ଆମ୍ବୁଲ ବାଟଣା ତ ମୁଁ କହିଲି। ଆଉ ସୋରିଷ ଆମ୍ବୁଲ ବାଟଣା ଦେଇକି କେମିତି ମୁଁ ମାଛ ବନେଇଲି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, କେମିତି ସୋରିଷ ବାଟଣା ଆଉ ଆମ୍ବୁଲ ଦେଇକି ବନେଇଲି ମାଛ ଝୋଳ। ଆଉ ମୋର ଏଠି ରେଡ଼ି ହେଇଗଲା ମାଛ। ଦେଖନ୍ତୁ, ମୋର ଏବେ ହେଇଗଲା। ସେ ପାଖରେ ଭାତ ବି ହେଇଗଲାଣି। ମୋର ମାଛ ଏବେ ହେଇଗଲା। ମୁଁ ଏବେ ଚାଲିଲି ଗ୍ୟାସ୍ ପାଖକୁ, କାହିଁକିନା ଗ୍ୟାସ୍ରେ ମୁଁ ଆଉ ଅଲଗା ତରକାରୀ, ସାଧା ତରକାରୀ ବସେଇଛି। ଏଠି ଡାଲି ବସେଇଛି। ଦେଖିପାରୁଥିବେ, ଏଠି ଡାଲି ନେଇଯାଇଛି। ଆଉ ମୁଁ ପିତା ଆଳୁ ବଡ଼ି ତାକୁ ତରକାରୀ କରିଛି। ଦେଖିବା ପିତା ଆଳୁ ବଡ଼ି କେମିତି ତରକାରୀ କରିଛି। ଦେଖନ୍ତୁ, ଏଠି ତରକାରୀ କରିନେଇଛି, ମୋର ସରିଗଲାଣି। ମୁଁ ଫାଷ୍ଟ କରିନେଇଥିଲି ପିତା ଆଳୁ ବଡ଼ି ତରକାରୀ। ତାପରେ ଏଠି ଭେଣ୍ଡି ଆଉ ବାଇଗଣ କିଛି ଭାଜି ନେଇଛି, କାହିଁକିନା ସବୁ ସାଧା ଯେଉଁମାନେ ଖାଇବେ, ସେ ଏସବୁ ଖାଇବେ। ଆଉ ମୋର ଏଠି ରେଡ଼ି ହେଇଗଲା ରୋଷେଇ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିଦେବେ।